ଦେଖିଲେ ଲାଖି ଯାଉଛି ଆଖି। ପାହାଡ଼ର ପାଦ ଦେଶରେ ଅବସ୍ଥିତ ଏହି ମନ୍ଦିର ସତେ ଯେପରି ପାଲଟିଛି ସ୍ୱର୍ଗପୁରୀ। ପର୍ଯ୍ୟଟକଙ୍କ ମନ ମୋହୁଛି ପ୍ରାକୃତିକ ସୌନ୍ଦର୍ଯ୍ୟ ସମେତ ମନ୍ଦିରର ଅପୂର୍ବ କଳାକୃତି। ସେଥିପାଇଁ ତ ପ୍ରତିଦିନ ସକାଳୁ ମନ୍ଦିରରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଗୋପାଳ ପ୍ରସାଦ ଗ୍ରାମରେ ଅବସ୍ଥିତ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ରାଧାକୃଷ୍ଣ ମନ୍ଦିର। ଆଉ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଦେଖି ଆତ୍ମବିଭୋର ଶ୍ରଦ୍ଧାଳୁ ମୁଖରୁ ଭାସି ଆସୁଛି ଭକ୍ତିଭରା ଭଜନ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ, ସ୍ଥାନ ପାଇବ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ହେବ ହେ ରାଧା ଗୋବିନ୍ଦ। ହରେ ରାମ ହରେ କୃଷ୍ଣ ସେହି ନାମ ଜପି ଜୀବ ଜୀବନ ହେ ରାଧା ଗୋବିନ୍ଦ। ଏକଦା ଗିରି ଗୋବର୍ଦ୍ଧନ ପାହାଡ଼ କଣ୍ଟା ଗଛରେ ଭରପୁର ଥିଲା ଏହି ସ୍ଥାନ। ଗ୍ରାମବାସୀ ଏକ ସୁନ୍ଦର ମନ୍ଦିରର ପରିକଳ୍ପନା କରି ପରିତ୍ୟକ୍ତ ସ୍ଥାନକୁ ଦେଇଛନ୍ତି ସ୍ୱର୍ଗପୁରର ରୂପ, ଯାହା ଫଳରେ ବର୍ତ୍ତମାନ ଏହି ସ୍ଥାନ ସାଜିଛି ଜିଲ୍ଲାର ନୂତନ ପିକନିକ୍ ଓ ସେଲ୍ଫି ସ୍ପଟ୍। ଲୋକମାନେ ଏଠାରେ ଦିଅଁ ଦର୍ଶନ କରିବା ସହିତ ମନ୍ଦିର ପରିସରରେ ସମୟ ବିତାଇ ଆତ୍ମତୃପ୍ତି ଲାଭ କରୁଥିବା ଦେଖିବାକୁ ମିଳୁଛି। ଯୁଆଡ଼େ ଦେଖିବେ ଫୁଲ ଏବଂ ସାଜସଜ୍ଜାରେ ବିମଣ୍ଡିତ ହୋଇଛି ଏହି ସ୍ଥାନ। ପିଲାମାନଙ୍କ ଖେଳିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ରାତି ହେଲେ ଆଲୋକମାଳାରେ ଝଲସୁଛି ଏହି ମନ୍ଦିର। ଏଠାକୁ ଥରେ ଆସିଲେ ସହଜରେ ଯିବାକୁ ହୋଇନଥାଏ ମନ। ଜିଲ୍ଲାର ସମସ୍ତ ସ୍ଥାନ ମଧ୍ୟରେ ଏହି ସ୍ଥାନ ସବୁଠାରୁ ଚମତ୍କାର ଓ ଆକର୍ଷଣୀୟ ସ୍ଥାନ ଭାବେ ଉଭା ହୋଇଥିବା କୁହନ୍ତି ପର୍ଯ୍ୟଟକ। ହଁ, ଏଇ ଜାଗାଟା ବହୁତ ବଢ଼ିଆ ହେଇଛି ପିକନିକ୍ ସ୍ପଟ୍ ହିସାବରେ। ଏଠି ବହୁତ ପିଲା ବି ଆସୁଛନ୍ତି ବୁଲିବାକୁ। ଛୋଟ ଛୋଟ ମାନେ ପାର୍କ, ମ୍ୟୁଜିୟମ୍ ଟାଇପ୍, ସରି, ପାର୍କ ଭଳିଆ ହେଇଛି। ଦୋଳି ଫୋଳି ପିଲା ଖେଳିବାକୁ ଆସୁଛନ୍ତି, ତ ମଜା ଲାଗୁଛି। ଆଉ ଗୋଟେ ଆଧ୍ୟାତ୍ମିକ ଭାବନା ଆସୁଛି, ରାଧାକୃଷ୍ଣଙ୍କର ଅଛି ମନ୍ଦିର ତ, ଆଉ ପିକନିକ୍ ସ୍ପଟ୍ ହେଇଛି। ବେଶୀ ଆଟ୍ରାକ୍ଟିଭ୍ ଯୋଉଟା ଲାଗୁଛି, ସେଟା ପିକନିକ୍ ସ୍ପଟ୍ଟା ଆଉ। ଆମେ ତ ବହୁତ ଜାଗା ବୁଲିଛୁ, ନୟାଗଡ଼ ଏବଂ ବିଭିନ୍ନ ଜାଗା ବୁଲିଛୁ, କିନ୍ତୁ ଏଇ ଗୋପାଳ ପ୍ରସାଦ, ଏଇ ଯେଉଁ ରାଧାକୃଷ୍ଣଙ୍କ ମନ୍ଦିର, ଏହା ବହୁତ ଚମତ୍କାର ଏବଂ ବହୁତ ଶୋଭନୀୟ ଜାଗା। ରାଧାକୃଷ୍ଣଙ୍କ ମନ୍ଦିର, ଠାକୁର ଆକର୍ଷଣ କରିକି ସବୁଦିନ ଲୋକ ବହୁତ ଗହଳି ଅଛନ୍ତି। ସକାଳେ ଆଳତି ହେଉଛି, ସନ୍ଧ୍ୟାବେଳେ ଆଳତି, ଦୁଇ ପହରରେ ଅନ୍ନଭୋଗ, ରାତିରେ ବାଳଭୋଗ। ପ୍ରତିଦିନ ପାଳି କରି ମନ୍ଦିରର ରକ୍ଷଣାବେକ୍ଷଣ ଓ ସାଜସଜ୍ଜା କରୁଛନ୍ତି ଗ୍ରାମବାସୀ। ଏକତା ଏବଂ ଦୃଢ଼ତା ସାଙ୍ଗକୁ ଗ୍ରାମବାସୀଙ୍କ କିଛି ନୂଆ କରିବାର ଜିଜ୍ଞାସା ଦ୍ୱାରା ସୃଷ୍ଟି ହୋଇପାରିଛି ଏଭଳି ସୌନ୍ଦର୍ଯ୍ୟଭରା ସ୍ଥାନ, ଯାହାକି ବେଶ୍ ପ୍ରଶଂସନୀୟ। ଗୋପାଳ ପ୍ରସାଦ ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ଏକ ସୁନ୍ଦର ମନ୍ଦିରରେ ପରିଣତ ହୋଇପାରିଛି ରାଧାକୃଷ୍ଣ ମନ୍ଦିର। ଫଳରେ ଏଠାକୁ ଓଡ଼ିଶାର ବହୁ ସ୍ଥାନରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଏଠାକୁ ସରକାରୀ ସହାୟତା ମିଳିଲେ ଏଠାକାର ଆହୁରି ଉନ୍ନତି ହୋଇପାରିବ। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଇଟିଭି ଭାରତ।